କାନ୍ଦୁଛି ପରିବାର, ଖୋଜୁଛି ପୁଅ। ଉତ୍ତରାଖଣ୍ଡ ଜଳପ୍ରଳୟ ପରେ ଏବେ ଭଦ୍ରକରେ ଶୋକର ମାହୋଲ। କାହିଁକିନା ଉତ୍ତରାଖଣ୍ଡ ହିମସ୍ଖଳନରେ ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ଜଣେ ଯୁବ ଶ୍ରମିକ ନିଖୋଜ ଅଛନ୍ତି। ଆଉ ନିଖୋଜ ଖବର ଆସିବା ପରେ ଏ ହେଉଛି ଓଡ଼ିଆ ଶ୍ରମିକଙ୍କ ପରିବାର ସ୍ଥିତି। ବାଂଶଡ଼ା ଥାନା ଯଶୀପୁର ପଞ୍ଚାୟତ କୁଦରକାନ୍ଥି ଗାଁର ରବି ଦାସଙ୍କ ପୁଅ ନାଗାର୍ଜୁନ ଦାସ ଉତ୍ତରାଖଣ୍ଡ ଋଷିଗଙ୍ଗା ଶକ୍ତି ପ୍ରକଳ୍ପ ଅନ୍ତର୍ଗତ ତପବନର ରେଣୀ ବ୍ୟାରେଜରେ ନାଗାର୍ଜୁନ 2020 ନଭେମ୍ବର 5ରୁ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ। ରବିବାର ହୋଇଥିବା ଭୟଙ୍କର ହିମସ୍ଖଳନ ପରେ ନାଗାର୍ଜୁନଙ୍କର ଆଉ ପତ୍ତା ମିଳୁନି। ସବୁଦିନ ଫୋନରେ କଥା ହେଉଥିବା ନାଗାର୍ଜୁନ ଗତ 3 ଦିନ ହେବ ପରିବାର ଲୋକଙ୍କ ସହ କୌଣସି ଯୋଗାଯୋଗ ମଧ୍ୟ କରିନାହାନ୍ତି, ଫୋନ ମଧ୍ୟ ଲାଗୁନି। ଯାହାଫଳରେ ବନ୍ୟାବେଳେ ନିଖୋଜ ଅନ୍ୟ ଶ୍ରମିକଙ୍କ ସହ ନାଗାର୍ଜୁନ ମଧ୍ୟ ଭାସି ଯାଇଥିବା ଅନୁମାନ କରାଯାଉଛି। ମୁଁ ଆଉ କ'ଣ କହିବି, ମୋର ତ କିଛି ଦେଖିଲା ବେଳକୁ ମୋ ପୁଅ ଧୋଇଗଲା ଚାଲିଗଲା। ଖବର ଅନ୍ଧର କିଛି ପାଉନି ତାର। ମୋ ପୁଅ ଆଜି 3 ମାସ ହେଲା ଘରକୁ ଆସିଥିଲା, 3 ମାସ ହେଲା ଗଲାଣି ପାଉନୁ ଖୋଜି ଖୋଜି। 6 ବର୍ଷ ହେଲା ଏଠି କାମ କରୁଥିଲା, ଆଜି 3 ମାସ ଆସିଥିଲା ଘରକୁ, ଫେରେ 3 ମାସ ହେଲା ଯାଇଛି। କୁଇ ଯେତେ ଶୀଘ୍ର ମୋ ପୁଅକୁ ଆଣିକି ମୋ ଖତିର ଦିଅ। ଏପଟେ ଗାଁରେ ନାଗାର୍ଜୁନଙ୍କ ପତ୍ନୀ, 2 ମାସର ଶିଶୁପୁତ୍ର, ବାପା ମା ନାଗାର୍ଜୁନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ନାଗାର୍ଜୁନଙ୍କ ସ୍ତ୍ରୀ ଲିପୁସ୍ମିତା ଫୋନରେ ସ୍ୱାମୀଙ୍କ ସହ ଯୋଗାଯୋଗ କରି ନିରାଶ ହେବା ପରେ ତପବନର ରେଣୀ ବ୍ୟାରେଜ ପ୍ରକଳ୍ପ ଅଧିକାରୀଙ୍କ ସହ କଥା ହୋଇଥିଲେ। ନନ୍ଦାଦେବୀରେ ହିମସ୍ଖଳନ ଯୋଗୁଁ ଅଳକା ନନ୍ଦା ଓ ଧୂଲିଗଙ୍ଗା ନଦୀରେ ଅଚାନକ ବନ୍ୟା ପାଣି ଆସିବାରୁ ବହୁ ଶ୍ରମିକ ନିଖୋଜ ହୋଇଥିବା ବେଳେ ନାଗାର୍ଜୁନଙ୍କର କୌଣସି ପତ୍ତା ମିଳୁନଥିବା ଅଧିକାରୀ ଜଣଙ୍କ ତାଙ୍କୁ କହିଥିଲେ। ଆମେମାନେ ତହଲଦାରଙ୍କ ମାଧ୍ୟମରେ ସେ ପରିବାରଙ୍କୁ କଣ୍ଟାକ୍ଟ କରିଥିଲୁ ଏବଂ ଆଜି କଣ୍ଟାକ୍ଟ କଲା ପରେ ଜଣାପଡ଼ିଲା ଯେ ତାଙ୍କର ପୁଅ ନଗେନ୍ଦ୍ର ଦାସ, ରବୀନ୍ଦ୍ର ଦାସଙ୍କ ପୁଅ ନଗେନ୍ଦ୍ର ଦାସ, ଚାମୋଲି ଜିଲ୍ଲା ଅଣ୍ଡରରେ ଯେଉଁ ତପବନ NTPCର ତପବନ ପାଖରେ NTPCର ଯେଉଁ ପାୱାର ପ୍ରୋଜେକ୍ଟ ଥିଲା ସେଇ ପ୍ରୋଜେକ୍ଟରେ କାମ କରୁଥିଲେ ଏବଂ ସେମାନେ ତାଙ୍କୁ ଆଉ କଣ୍ଟାକ୍ଟ କରିପାରୁନାହାନ୍ତି। ତାଙ୍କର ମୋବାଇଲ ନମ୍ବର ମଧ୍ୟ ଆମେ ଆଣିଥିଲୁ, ସେଇ ମୋବାଇଲ ନମ୍ବର ମଧ୍ୟ ଆମେ ଜିଲ୍ଲା କଣ୍ଟ୍ରୋଲ ରୁମ୍ରୁ ମୁଁ ମଧ୍ୟ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ସେ ଫୋନ୍ଟି ସୁଇଚ୍ ଅଫ୍ ଆସୁଛି। ତେଣୁ ଆମେ ଆମର ଆମ ଜିଲ୍ଲାର ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଜଣାଉଛୁ ଏବଂ ଚାମୋଲି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଉଛୁ ଏବଂ ତାଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ସେ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରୁଛୁ ଏବଂ ସେ ବ୍ୟକ୍ତିଙ୍କ ନଗେନ୍ଦ୍ର ଦାସଙ୍କ ସମୟରେ ଯାହା ତଥ୍ୟ ମିଳିବ ତାକୁ ଟିକିଏ ଜିଲ୍ଲା ପ୍ରଶାସନ ସହିତ ଏବଂ ତାଙ୍କ ପରିବାର ସହିତ ଜଣାଇବା ପାଇଁକି ଆମେ ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ ଚାମୋଲିର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ। ସେପଟେ ଜିଲ୍ଲା ପ୍ରଶାସନକୁ ତୁରନ୍ତ ପୁଅକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ନାଗାର୍ଜୁନଙ୍କ ପରିବାର ଲୋକେ। ଆଉ ଏପଟେ 3 ଦିନ ହେଲା ପୁଅର କୌଣସି ପତ୍ତା ମିଳୁନଥିବାରୁ ମାର ମନ ଆଉ ଥୟ ଧରୁନି। କାନ୍ଦ ବୋବାଳିରେ ଫାଟୁଛି ନାଗାର୍ଜୁନଙ୍କ ଘର। ଭଦ୍ରକ ଚାନ୍ଦବାଲିରୁ ଭାଗ୍ୟରଥୀ ସେଠୀ ଓ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।